ନୂଆଦିଲ୍ଲୀ ଓଡ଼ିଶା ପର୍ବର ଅନେକ କିଛି ଆକର୍ଷଣୀୟ ଦୃଶ୍ୟ ରହିଛି। ମୁଁ ଆଉ ଏକ ଆକର୍ଷଣୀୟ ଦୃଶ୍ୟ ନେଇ ଆସିଛି ଆପଣଙ୍କ ସାମ୍ନାକୁ, ଯେଉଁଟା ଗୋଟେ ମ୍ୟୁଜିକାଲ ଟ୍ରି। ରବିରତନ ସାହୁ, ଯିଏକି ବରଗଡ଼ରୁ ଆସିଛନ୍ତି, 75ଟି ମ୍ୟୁଜିକାଲ ଆଇଟମ୍ ରଖିଛନ୍ତି। ଅନେକ ଆଇଟମ୍ ଆ ଭିତରୁ ହଜିଗଲାଣି, ଯେଉଁଟାକି ଅନେକ ବାଜା ରହିଛି, ଅନେକ ଏମିତି ଖଞ୍ଜିଣୀ ରହିଛି, ଅନେକ ଏମିତି ଥିଲା ବାଦ୍ୟଯନ୍ତ୍ର ଯେଉଁଟାକି ଆମର ଲୋକକଳା ଲୋକ ସଂସ୍କୃତିକୁ ପରିଚୟ ଦିଏ। ଗାଁ ଗହଳିରେ ଏଗୁଡ଼ିକ ବ୍ୟବହାର ହେଉଥିଲା ପୁରାତନ କାଳରେ। ସେ ସବୁ କଥାକୁ ନେଇକି ସେ ଆସିଛନ୍ତି ଏବଂ କାହିଁକି ସେ ଏମିତି ଚିନ୍ତାଧାରା ରଖିଲେ। ଗତକାଲି ଯେତେବେଳେ ତିନି ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଙ୍କ ପାଖକୁ ଆସିଥିଲେ, ସେତେବେଳେ ମଧ୍ୟ ତାଙ୍କ ସହିତ କିଛି ସମୟ ପାଇଁ ଆଲୋଚନା କରିଥିଲେ, ଅଟକି ଯାଇଥିଲେ ଏଇ ଗଛ ପାଖରେ। ଭାଇ, ଏମିତି କାହିଁକି ଚିନ୍ତାଧାରା ଆସିଲା ଯେ ଏତେ ଗୁଡ଼ିଏ ଆଇଟମ୍କୁ ନେଇକି ଦିଲ୍ଲୀକୁ ଆସିବି? ଦିଲ୍ଲୀକୁ ଆସିବା ଏବଂ ଓଡ଼ିଶାର ସେ ଯେଉଁ ଲୋକ କଳା ଲୋକ ବାଦ୍ୟ ରହିଛି ତାକୁ ରିପ୍ରେଜେଣ୍ଟ କରିବା, ଏମିତି ଚିନ୍ତାଧାରା କାହିଁକି ଆସିଥିଲା ଆପଣଙ୍କ? ଆକ୍ଚୁଆଲି କ'ଣ ହେଉଛି କି, ଆଜିକାଲି ଯେଉଁ ଜେନେରେସନ୍କୁ ମାନେ ମାନେ ଆକୃଷ୍ଟ କରିବା ପାଇଁ ଷ୍ଟଲ୍ରେ ଆମେ କୌଣସି ଜିନିଷ ଯଦି ଏକ୍ଜିବିଟ୍ କରୁଛୁ, ଲୋକ ଏମିତି ଦେଖିକି ପଳେଇଯିବେ। ତ ଲୋକ ଚାହୁଁଛନ୍ତି କେତେ ଆମକୁ କଲରଫୁଲ୍ ଦରକାର। ତ ଆଜିକା ଜେନେରେସନ୍ର ଆମେ ଟ୍ରେଡିସନ୍କୁ ବି ବଞ୍ଚାଉଛୁ, ତାଙ୍କୁ କେମିତି ଗୋଟେ ଖାଲି ରଙ୍ଗୀନ ଚଷମାଟା ପିନ୍ଧି ଦେଇଛୁ। ସେଇ ଚିନ୍ତାଧାରା ଆସିଲା ଯେ ଗୋଟେ ଟ୍ରିଟେ କଲେ ଆଉ ସବୁ ଯେମିତି ଫଳ ମାନେ ଫଳିଥିବ ବାଦ୍ୟଯନ୍ତ୍ର ଗୁଡ଼ାକ ଲୋକ ଆକୃଷ୍ଟ ହେବେ, ଜାଣିବାକୁ ଚାହିଁବେ। ତ ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେ ମାନେ ବହୁତ ମାନେ ପୁରାତନ ବାଦ୍ୟଯନ୍ତ୍ର ଅଛି। ମୋ ପାଖରେ କଲେକ୍ସନ 432 ଅଛି। ତ ମୁଁ ଚିନ୍ତା କଲି ଯେ ଓଡ଼ିଶା ପର୍ବରେ ବି ମାନେ ଯଦି ମ୍ୟୁଜିକ୍ ଟ୍ରିଟ୍ଟା ହେଇପାରିବ, ଆଉ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନରେ ଯେଉଁ ଚାଲିଛି ଆମର 75 ବର୍ଷ ଅମୃତକାଳ, ତ ତାକୁ ଲକ୍ଷ୍ୟ କରିକି ବି ମୁଁ ଗଛରେ 75ଟା ମାନେ ବାଦ୍ୟ ରଖିଛି। ସୋକେସ୍ ସେଇଟା ଗୋଟେ ବାଦ୍ୟଯନ୍ତ୍ର, ଏମିତି ଅନେକ ବାଦ୍ୟଯନ୍ତ୍ର ରହିଛି, ତା ନାଁ ଗୁଡ଼ାକ ଆପଣ ଯଦି କହିବେ, ଯେଉଁଗୁଡ଼ାକ ଏବେ ବ୍ୟବହୃତ ହେଉନି ସେଗୁଡ଼ାକୁ ନେଇକି ଆସନ୍ତି। ଦେଖନ୍ତୁ, ଏଇଟା ଗୋଟେ ଯେଉଁ ବାଦ୍ୟ ଅଛି ସେଇଟା ହେଉଛି ତଟକଡ଼ି, ଯେଉଁଟା ସେଇଟା ବହୁତ ଏନସିଏଣ୍ଟ ଇନ୍ଷ୍ଟ୍ରୁମେଣ୍ଟଟା। ଯେତେବେଳେ ଆମର ମାନେ ଜନଜୀବନ ଷ୍ଟାର୍ଟ ହେଲା, ଆଦିବାସୀ ସମାଜ ଯେତେବେଳେ ବିଲରେ ଯେମିତି ଜୀବଜନ୍ତୁକୁ ଗହଡ଼ିବା ପାଇଁ ଷ୍ଟାର୍ଟ ସେଇଠୁ ଆରମ୍ଭ କରିଥିଲା, ଚମଡ଼ା ଛାଉଣି ପରେ ଆସିଲା, ସେଇଟା ପୁରାତନ ବାଦ୍ୟଯନ୍ତ୍ର। ଏଇଟା ଗୋଟେ ବ୍ରହ୍ମବୀଣା ହେଉଛି, ଏଇଟା ଗୋଟେ ଆପଣଙ୍କ ଗୁରୁ ସମ୍ପ୍ରଦାୟର କଳାକାରମାନେ ବଜାନ୍ତି, ସେ ବି ଲୁପ୍ତ ହେଇ ବସିଲାଣି। ଏତେବେଳେ ଯେଉଁ ଦେଖନ୍ତି ମାନେ ସାରଙ୍ଗୀ ଗୁଡ଼ାକ, ସେ ବି ଲୁପ୍ତ ହେଇଗଲାଣି। ଏ ସାଇ ତୁଡ଼ୁକା, ତାପରେ ଆପଣଙ୍କର ସେପଟେ ଯେଉଁ ସିଙ୍ଗା ଯେଉଁ ସମର ସିଂହର ଉପରେ ଅଛି, ସେମିତି ଅନେକ ମାନେ ଯେଉଁଟା ଅଛି ଏନସିଏଣ୍ଟ ଇନ୍ଷ୍ଟ୍ରୁମେଣ୍ଟ ଗୁଡ଼ାକ ଯେଉଁଟା ଲୁପ୍ତ ହେଇଗଲାଣି। ମାଟି ତୁରି, ତାପରେ ଆପଣ ଭାଲୁବଂଶୀ ଗୋଟେ ଅଛି, ସେଟା ବି ଏବେ ବଜୁ ନାହାନ୍ତି। ସେପଟ ମାନେ ନିଜେ ତିଆରି କରୁଛନ୍ତି ନା କାହାଠୁ କଲେକ୍ସନ କରୁଛନ୍ତି? ଏଟା ତ କାରିଗର ନାହାନ୍ତି, ଯୋଉ କଳାକାର ମାନେ ଥାନ୍ତି କିମ୍ବା ତାଙ୍କ ଘରେ ମାନେ ଥିବ ପୁରାତନ ବାଦ୍ୟଯନ୍ତ୍ର, ଏଟା କଲେକ୍ସନ କରିକି ଆଣିଛି। ଭାଇ, ଆପଣ କେମିତି ଦେଖନ୍ତି ଓଡ଼ିଶା ପର୍ବରେ ଏଇ ଯୋଉ ବାଦ୍ୟଯନ୍ତ୍ରକୁ ନେଇକି ଆସିଛନ୍ତି ପଶ୍ଚିମ ଓଡ଼ିଶାରୁ, ସିଏ ଆପଣ କେମିତି ଆକୁ ଦେଖନ୍ତି, ଏଇଟା କେତେ ଲୋକଙ୍କୁ ଆକୃଷ୍ଟ କରୁଛି ବୋଲି ଆପଣ ଦେଖନ୍ତୁ? ଆଜି ଡେଟ୍ରେ ଧୀରେ ଧୀରେ ଯୋଉ ଲୋକକଲା ଗୁଡ଼ିକ ହେଲା, ଯୋଉ ଗୁଡ଼ାକ ଗୋଟେ ଧୀରେ ଧୀରେ ଲୋପ ପାଇଗଲାଣି, ଆମର ଏଇ ଭାଇମାନେ ଅଛନ୍ତି ଯୋଉମାନେ କି ଆଜି ସବୁ କଲାକୁ ଗୋଟେ ରାଷ୍ଟ୍ରୀୟ ଆଉ ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଲୋକମାନେ ଜାଣନ୍ତୁ କ'ଣ ମାନେ ସେ ଜିନିଷ ଗୁଡ଼ାକ, ଆଉ ଆଜି ଏଇଟା ସବୁ ଲୋକ ଗୁଡ଼ାକ ଯୋଉ ଲୋପ ପାଇଯାଇଛି, ତାକୁ ଆକୁ ଆଣିବାର ସେଟା ଗୋଟେ ବହୁତ ବଡ଼ ଗୋଟେ ପ୍ରୟାସ ଚାଲିଛି ସେଟା, ଆଉ ସେ ଭାଇ ତାର ଗୋଟେ ବହୁତ ପ୍ରୟାସ ଚାଲିଛି। ଆଉ ଯୋଉ କଳା ଗୁଡ଼ାକ ଅନ୍ୟ କଳା ଗୁଡ଼ାକ ହେଲା ଖାଲି ନାଚ, ଆରେ ନାଚର ବି ବହୁତ ଗୁଡ଼ାଏ ମାନେ କଳା ଗୁଡ଼ାକ ଅଛି, ସେ କଳାଟା କେମିତି ଗୋଟେ ଆଗକୁ ବଢ଼ିପାରିବ ତା ଉପରେ ଏଇଟା ଗୋଟେ ବହୁତ ଅଭିନ୍ନ ପ୍ରୟାସ ଚାଲିଛି। ଆଉ ଓଡ଼ିଆ ପର୍ବ ହେଲା, ଓଡ଼ିଆ ସମାଜ ହେଲା, ଆଉ ବି ବିଦେଶରେ ଅନ୍ୟ ଜାଗାରେ ବି ସବୁ ଜାଗାରେ ଏସବୁ ଗୁଡ଼ାକ ଧୀରେ ଧୀରେ ଆଗକୁ କରାଯାଉଛି, ଏଇଟା ଗୋଟେ ଅଭିନ୍ନ ପ୍ରୟାସ ଚାଲିଛି ଏଇଟା। ଆଉ ଏଠି ଆମେ ସାଧୁବାଦ ଦେବାର କଥା ଯିଏ ବି ମାନେ ଅର୍ଗାନାଇଜେସନ ଗୁଡ଼ାକୁ, ଏମାନେ ସାଧୁବାଦ ଦେବା କଥା। ଗତକାଲି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆପଣଙ୍କ ପାଖକୁ ଆସିଥିଲେ, ହସ ସ୍ମାଇଲିଂ ଥିଲା ତାଙ୍କ ଫେସ୍ରେ, ସେ ନିଜ ପେଜ୍ରେ ମଧ୍ୟ ସେୟାର କରିଛନ୍ତି, କେତେ ଫୋନ୍ ବା କେତେ ମେସେଜ୍ ଆସୁଛି ଆପଣଙ୍କ ପାଖକୁ ବ୍ୟକ୍ତିଗତ ଭାବେ? ବହୁତ ସବୁ ମାନେ ଓଡ଼ିଶାରୁ ବହୁତ ମାନେ ମାନେ ଫୋନ୍ କରିଛନ୍ତି, ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ 2013ରୁ ମ୍ୟୁଜିକ୍ଟି ଆରମ୍ଭ କଲିଣି, କିନ୍ତୁ ମାନେ ଏଇଠି ଯେତେ ମୋତେ ମାନେ ମିଳିଲା ସପୋର୍ଟ ମନ୍ତ୍ରୀଙ୍କ ଯେଉଁ ଆସିକି ଦେଖିବାଟା, ସେଇଟା ମାନେ ବହୁତ ଖୁସି ଲାଗୁଛି। ଆମ ଯେଉଁ ଟିମ୍ ବି ଅଛନ୍ତି, ଯେଉଁ କାମ କରୁଛନ୍ତି, ସେମାନେ ବି ଏମାନେ ଗୋଟେ ଗୋଟେ ଆର୍ଟିଷ୍ଟ, ସେମାନେ ବି ବହୁତ ଖୁସି ଗଲେ, ଯାହା ମନ୍ତ୍ରୀ ଆମ ପାଖକୁ ଆସିଲେ, ଆମ ଗଛ ପାଖକୁ ମାନେ ମନ୍ତ୍ରୀ ଯଦି ଆସିଲେ, ଏଇ ଆଗାମୀ ଦିନର ବି ଆମେ ଚିନ୍ତା କରୁଛୁ ଯେ କେମିତି ଆମର ପ୍ୟାରେଡ଼ରେ ମାନେ ଯେଉଁ କିଛି ଆକୁ ମେମୋରିଆଲ ଟାଇପ୍ର କିଛି କରିବା ପାଇଁ ଚିନ୍ତାଧାରା ଅଛି କି ଆପଣ? ହଁ, ଆମ ଓଡ଼ିଶା ଏକାଡେମୀରେ ମାନେ ଅଲରେଡ଼ି ଫିକ୍ସଡ୍ ଅଛି, ଲାଗିଛି। ଭୋପାଳ ମ୍ୟୁଜିୟମ୍ରେ ବି ଆମର କିଛି ଇନ୍ଷ୍ଟ୍ରୁମେଣ୍ଟ ଲାଗିଛି। ଆଉ ଓଡ଼ିଶାର ଯେତେ ମାନେ ଇନ୍ଷ୍ଟ୍ରୁମେଣ୍ଟ ଅଛି, ଆମେ ଚାହୁଁଛୁ ଯେ ଏଟା ଆଉ ଅଲଗା ଅଲଗା ବଡ଼ ବଡ଼ ଇଭେଣ୍ଟସରେ ବି ଏଟା ମାନେ ଏକ୍ଜିବିଟ୍ ହେଉ। କିଛି କଲଚରାଲ ଇଭେଣ୍ଟ ମଧ୍ୟ ଆପଣ କହୁଥିଲେ ନେଇକି ଆସିଛନ୍ତି, କ'ଣ କ'ଣ କଲଚରାଲ ଇଭେଣ୍ଟ? ଆଜି ଆମର ଅଛି ଆଦିଧୁନ ଫୋକ୍ ବ୍ୟାଣ୍ଡ, ମାନେ ଓଡ଼ିଶାର 30 ବାଦ୍ୟକୁ ନେଇକି ଆଜି ପ୍ରେଜେଣ୍ଟେସନ୍ ହେବ। ତା ସହିତ ଟ୍ରାଇବାଲ କର୍ମା ଡ୍ୟାନ୍ସ, ଆଉ ଢାପ ଡ୍ୟାନ୍ସ, ଆଉ ଢେମ୍ସା ଡ୍ୟାନ୍ସ, ଏଇଟା ଆଜି ପ୍ରେଜେଣ୍ଟ ହେବ। ପୁଣି କାଲିଆ ଗୋଟେ ଆମର ରଖିଛୁ ମହାନଦୀ ଓଡ଼ିଶାନ୍ କଲଚର,
महानदी ओडिशन कल्चर होची आपनकर महानदी आरंभरु शेष पर्यंत माने गोटे डंगारे गोटे नावरी अच्छी आ गोटे पर्यटक अच्छी पर्यटक को से महानदी को जो घाट गोटे देके जाउची से घाट गुडाकर डांस गुडाक लोकनृत्य गुडाक समलपुर आसला सोनपुर आसला जो जो घाटर आसुच्च डांस गुडाक स्टेज आम प्रेजेन्ट करूँ आ बैकग्राउंड में आम जो टूरीस्ट प्लेस अच्छी नईकूले कूले जहाँ अच्छी से गुड़ाक नीलमाधव टू पूरी पारादीप चैतीगुड़ा यू आस का अच्छे से आज गोटे जोरदार आम प्रोग्राम अच्छे जोटा मध्य शुभेच्छा आपंकर यात्रा सफल आपन देखी परथबे अनेक गुड़ी एमती नहीं कि आछंती वाद्यजंत्र जोड़ा कि हजिगला बोली कह गाँ गहले जोड़ा व्यवहार होतला अनेकर ना मध्य आजकार युवपीढ़ी मु निजे मध्य अनेक वाद्यजंत्र ना मध्य जानी ना तेणु से ही जो वाद्यजंत्र जो आम लोक कला थिला लोक संस्कृति थिला जो गाँ गहले जो किए बेहला बजाऊला किए बंची बजाऊला जमती भाई कहते एमती गोटे आइटम से नहीं कि आसान जोड़ा कि चाषी निज पक्षी को घोड़ापी व्यवहार करता तो निश्चित भाव ये देखार विषय आम रिक्वेस्ट करूँ आपत जी दिल्ली रोचार तेणु दिल्ली को आसतु एवं ये म्यूजिकल आइटम विषय जानतु कहीं आम राज्यर जो कला संस्कृति रही केवल ओडिशा नुहे बाहर राज्य में जो मैंने दिल्ली रोचान से आस पचार गत काली केन्द्रमंत्री आसी गाखे कि समय रही जाते तो निश्चित भाव गोटे भिन्न चिंताधारा रही भिन्न उद्देश्य रही निश्चित भाव जो ओडिशा रा कला जो लोककला रही ओडिशा रा जो संस्कृति रही ओडिशा रा जो वाद्यजंत्र गुड़िक रही ओडिशा भितर सीमित हो न रहू ओडिशा बाहर को आसू ओडिशा बाहर लोक जानतु ओडिशा पर्व परिसर कैमरा पर्सन नीरज सहित गगन अर्गस न्यूज।